ଆଜି ଭାଇ ଆମ ବାରବୁଲା ଗୋଷ୍ଠୀ ଦଳ କହିଲେ, ଭାଇ, ଶାଳପତ୍ରରେ ଚିକେନ୍ ଟିକେ ପୋଡ଼ ଖାଇବା। ଯାଇନା ଆମେ ଚିକେନ୍ 2 କେଜି ଆଣି ପକେଇଲୁ। ଭଲ ଭାବରେ ତାକୁ ଧୋଇ ଧୁଆ ଦେଲୁ। ତାପରେ ହଳଦୀ ପାଉଡ଼ର, ତାପରେ ଜିରା ପାଉଡ଼ର, ତାପରେ ଆମର ପକେଇଦେଲୁ ଗରମ ମସଲା, ତାପରେ ଶୁଖିଲା ଲଙ୍କା ଗୁଣ୍ଡ, ତାପରେ ଚିକେନ୍ ମସଲା ସବୁତିକ ପକେଇ ପକା ଦେଲୁ। ତାପରେ ହେଠୁ କଟା ହେଇଥିବା ପିଆଜ ଆଉ କଞ୍ଚା ଲଙ୍କା ବି ପକେଇଦେଲୁ। ତାପରେ ପୁଦିନା ପତ୍ର ଟିକିଏ, ତାପରେ ହେଠୁ ମେଞ୍ଚେ ହର ପକେଇଦେଲୁ ଧନିଆ ପତ୍ର। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ଦେଇଦେଲୁ। ଭଲ ଭାବରେ ଲେମ୍ବୁକୁ ପୁରା ଚିପିଡ଼ି ଦେଲୁ। ତାପରେ ଘରୁ ବାଟିକି ନେଇଦେଲୁ ସୋରିଷ ବଟା, ତାପରେ ହେଠୁ ପକେଇଦେଲୁ ରସୁଣ ବଟା, ତାପରେ ପକେଇଦେଲୁ ଅଦା ବଟା, ତାପରେ ପିଆଜ ବଟା, ସବୁତିକ ପକେଇ ପକା ଦେଲୁ। 200 ଗ୍ରାମ ସୋରିଷ ତେଲ ପକେଇଦେଲୁ। ଭଲ ଭାବରେ ତଳ ଉପର, ଉପର ତଳ, ତଳ ଉପର କରିନା ଗୋଳେଇ ଗୋଳା ଦେଲୁ। ତାପରେ କଅଁଳି କଅଁଳି ଶାଳ ପତ୍ର ଆଣିଥିଲୁ, ତାକୁ ଭଲ ଭାବରେ ଚିକେନ୍ ରଖି ନାଲିଆ ନାଲିଆ ସେକ୍ସି ସେକ୍ସି ଟମାଟୋ ଦୁଇଟା ପକେଇଦେଲୁ। ତାପରେ ଭଲ ଭାବରେ ପତ୍ର ଗୁଡ଼େଇ ତାକୁ ଭଲ ଭାବରେ ପୁରା ଚିକେନକୁ ପୁରା ଟିପି ଦେଲୁ। ତାପରେ କ'ଣ? ତାପରେ ନିଆଁରେ ହଲେଇ ଝୁଲେଇନା ପକେଇ ପକା ଦେଲୁ। ଫାଇନାଲ୍ ଆମର ପତ୍ର ପୋଡ଼ା ଚିକେନ୍ ରେଡ଼ି ହେଇଗଲା। ଏବେ ଭାଇ ଟେଷ୍ଟର ପାଳି ହେଲା। ଯେତେବେଳେ ଭାଇ ମୁଇଁ ବାଡ଼ି ଆଣିଲି, ଯେତେବେଳେ ଖାଇଲି, ଭାଇ, ପୁରା ଜବରଦସ୍ତ ଲାଗୁଥିଲା। ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିଦିଅ। ରହିଲି।